ମାତାଙ୍କୁ ନେଇ ଆସିବି। ଲକ୍ଷ୍ମଣ ମାତାଙ୍କୁ ନେଇ ଆସିବି। ନାରେ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଲକ୍ଷ୍ମଣ ବାବୁ ଶତ୍ରୁଘ୍ନ, ଭରତ, ମାତାଙ୍କୁ ବୁଲାଅ ଅରଣ୍ୟ ମଧ୍ୟରେ। ହଁ ହଁ, ଅଶ୍ୱକୁ ବୁଲାଅ ଅରଣ୍ୟ ମଧ୍ୟରେ। ମାତା ମାନେ ଯାଆନ୍ତୁ ନିମିଷ ଅରଣ୍ୟ ମଧ୍ୟରେ। ଏବେ ଦେଖନ୍ତୁ ଗୁରୁଦେବ, ଦିବ୍ୟ ଜ୍ୟୋତିଙ୍କର ପ୍ରତିଭାର ଶୋଭା। ଏପରି ଯଜ୍ଞ ହୋଇପାରିବ ନାହିଁ। କାରଣ କଣ ଗୁରୁଦେବ? ସୀତା ନଥିବାରୁ ଏ ଯଜ୍ଞ ଅସମ୍ପୂର୍ଣ୍ଣ ହୋଇଯିବ। ତେବେ ଲେଖନ୍ତୁ ଗୁରୁଦେବ, ଦିବ୍ୟ ଜ୍ୟୋତି ପ୍ରତିଭାର ଶୋଭା।